ସାହାଯ୍ୟ କରନ୍ତୁ। ଯାତ୍ରା ପୁସ୍ତକ ତାର 30 ଅଧ୍ୟାୟର 1 ପଦ ଠାରୁ 3 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ ତାର 30 ପଦରୁ ଯାତ୍ରା ପୁସ୍ତକ 30 ଅଧ୍ୟାୟ 1 ପଦ ଠାରୁ 3 ପଦ ପର୍ଯ୍ୟନ୍ତ। ଆଉ ତୁମେ ଧୂପ ଜଳାଇବା ପାଇଁ ସିଟିମ୍ କାଷ୍ଟର ଏକ ବେଦୀ ନିର୍ମାଣ କରିବ। ଚତୁଷ୍କୋଣ ହେବ, ଲୋକମାନେ ଯେତେବେଳେ ମିଶର ଦେଶରୁ ଯେତେବେଳେ ସେମାନେ ବାହାର ହେଲେ, ବାହାର ହେଇକି ଆସିଲା ପରେ ପ୍ରଭୁ ବିଭିନ୍ନ ଭାବରେ ଇସ୍ରାଏଲ ଲୋକମାନଙ୍କ ସହିତ ବା ମନୁଷ୍ୟ ସହିତ ସାକ୍ଷାତ କରୁଥିଲେ। ଆଦି ପୁସ୍ତକରୁ ଯେତେବେଳେ ଆମେ ଦେଖୁ, ଏଦୋମ ଉଦ୍ୟାନରୁ ଆରମ୍ଭ କରୁ, ଏଦୋମ ଉଦ୍ୟାନରେ ଆଉ ପ୍ରଭୁ ଆଉ କଣ କରୁଥିଲେ, ମନୁଷ୍ୟକୁ ସାକ୍ଷାତ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଈଶ୍ୱର ସାକ୍ଷାତ କରିବା ଆରମ୍ଭ ଏ ପ୍ରକାର ହେଲା ଯେତେବେଳେ ଜଗତରେ ପାପ ପୂର୍ଣ୍ଣ ହେଲା, ଆଉ ଈଶ୍ୱର ଆଉ କଣ କଲେ, ବିଭିନ୍ନ ଭାବରେ ଯଜ୍ଞ ବେଦୀ ତିଆରି ହେଲା ଈଶ୍ୱରଙ୍କର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ତାପରେ ପରେ ପରେ ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ ପାପର ବନ୍ଧନରେ ବାନ୍ଧି ହେଲେ ବା ଦାସତ୍ୱ ବନ୍ଧନରେ ବାନ୍ଧି ହେଲେ, ସେମାନଙ୍କୁ ପ୍ରଭୁ 40 ବର୍ଷ ପରେ ଯେତେବେଳେ ଉଦ୍ଧାର କରିକି ଆଣୁଛନ୍ତି, ଅନେକ ବର୍ଷ ପରେ ସେମାନଙ୍କୁ ଯେତେବେଳେ ଉଦ୍ଧାର କରିକି ଆଣିଲେ, ପ୍ରଭୁ କହିଲେ ମୂଷାଙ୍କୁ, ତୁମେ କଣ କରିବ, ଗୋଟେ ସମାଗମ ତମ୍ବୁ ନିର୍ମାଣ କରିବ, ଆଉ ସେ ସମାଗମ ତମ୍ବୁରେ ଆମ୍ଭେ ତୁମ ସହିତ ସାକ୍ଷାତ କରିବା। ପୁରାତନ ନିୟମରେ ସମାଗମ ତମ୍ବୁରେ ଈଶ୍ୱରଙ୍କ ସହିତ ଏକ ମିଳନର ସ୍ଥାନ ଥିଲା। ଯାଜକ ମାନେ ଈଶ୍ୱରଙ୍କର ନିକଟରେ ବିଭିନ୍ନ ପ୍ରକାର ବଳି ଉତ୍ସର୍ଗ କରି ଆଉ ମନୁଷ୍ୟ ମାନଙ୍କ ନିକଟରେ ମନୁଷ୍ୟକୁ କଣ କରୁଥିଲେ, ସେମାନେ ପ୍ରେଜେଣ୍ଟ କରୁଥିଲେ। ତ ଏହି ସମାଗମ ତମ୍ବୁରେ 7 ଗୋଟି ବିଷୟ ପ୍ରଭୁ କହିଲେ ରଖିବା ପାଇଁ। ତାର ଆମର ଚିନ୍ତାର ବିଷୟ ନୁହଁ, କିନ୍ତୁ ମୁଁ ଖାଲି ଜଷ୍ଟ କହିଦଉଛି। ସମାଗମ ତମ୍ବୁର ଦ୍ୱାର ଥିବ, ସମାଗମ ତମ୍ବୁରେ ବେଦୀ ରଖାଯିବ, ସମାଗମ ତମ୍ବୁର ବେଦୀ, ତୃତୀୟରେ ଦର୍ଶନୀ ରୁଟି, ଚତୁର୍ଥରେ ପ୍ରକ୍ଷାଳନ କୁଣ୍ଡ, ପଞ୍ଚମରେ ଦୀପ ବୃକ୍ଷ, ଷଷ୍ଠରେ ସୁବର୍ଣ୍ଣ ଧୂପ ବେଦୀ, ଯାହାକି ଆଜି ଆମମାନଙ୍କର ଚିନ୍ତାର ବିଷୟ, ଏବଂ ସପ୍ତମରେ ନିୟମ ସିନ୍ଦୁକ ରଖାଯିବ। ଏହା ମାନେ ଆଗରୁ ଆଉ ପଢିଛୁ, ଜାଣିଛୁ, ଶୁଣିଛୁ ମଧ୍ୟ এই ସମସ୍ତ ବିଷୟ। এই 7 ବିଷୟରେ ଆମମାନଙ୍କର ଚିନ୍ତାର ବିଷୟ ନୁହଁ, ଗୋଟେ ଗୋଟେ ବିଷୟକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କେତେବେଳେ ଦେଖିବା। କିନ୍ତୁ ଆଜି 6 ନମ୍ବର, ଯାହାକି ସୁବର୍ଣ୍ଣ ଧୂପ ବେଦୀ। এই ଯୋଉ ସୁବର୍ଣ୍ଣ ଧୂପ ବେଦୀକୁ ଆଉ ସିଟିମ୍ କାଷ୍ଟରେ ଆଉ ପ୍ରଭୁ କହିଲେ ମୂଷାଙ୍କୁ ଆଦେଶ ଦଉଛନ୍ତି। ମୂଷାଙ୍କୁ ଆଦେଶ ଦେଲେ ଯେ ତୁମେ ସିଟିମ୍ କାଷ୍ଟରେ ଗୋଟେ କଣ କରିବ, ସୁବର୍ଣ୍ଣ ଧୂପ ବେଦୀ, ଗୋଟେ ଧୂପ ଜଳେଇବା ପାଇଁ ଗୋଟେ ଧୂପ ବେଦୀକୁ କଣ କରିବ, ତୁମେ ତିଆରି କରିବ। ଆଉ ଯୋଉ ସୁବର୍ଣ୍ଣ ଧୂପ ବେଦୀକୁ ତୁମେ ତିଆରି କରିବ, ତାର ସବୁ ଡାଇଗ୍ରାମ, ସବୁ ବିଷୟ ପ୍ରଭୁ କଣ କଲେ, ଆଉ ଆଗରୁ ମୂଷାଙ୍କୁ ସେ ଜଣେଇଲେ। ତାର କେତେ ଚଉଡା ହବ, କେତେ ପ୍ରସ୍ଥ ହବ, କେତେ ଚତୁଷ୍କୋଣ ହବ, ତାର କଣ ସମସ୍ତ ବିଷୟ। ଆଉ ଏଇ ଯୋଉ ସୁବର୍ଣ୍ଣ ଧୂପ ବେଦୀକୁ ତିଆରି କରିବା ପାଇଁ 2 ଜଣଙ୍କୁ ମନୋନୀତ କରାଗଲା। 31 ଅଧ୍ୟାୟରେ ଯେତେବେଳେ ଦେଖିବେ, 31 ଅଧ୍ୟାୟ 1 ରୁ 5 ପଦ କେତେବେଳେ ପଢିବେ, ଯେ ଅହଲିଆବ ଏବଂ ବତ୍ସଲେଲକୁ ପ୍ରଭୁ କଣ କଲେ, ମନୋନୀତ କଲେ। ସେମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ଦେଲେ ଯେ এই ସମସ୍ତ କାର୍ଯ୍ୟ ସେମାନେ କରିବେ। ଅହଲିଆବ ଏବଂ ବତ୍ସଲେଲ ସେମାନଙ୍କୁ ପ୍ରଭୁଙ୍କର ଆତ୍ମା ଦେଲେ, ସେମାନଙ୍କୁ ଅଭିଷେକ କଲେ, ଆଉ ଏଇ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ମନୋନୀତ କଲେ। ମୂଷାଙ୍କୁ ଆଦେଶ ଦିଆଗଲା ଏବଂ ବତ୍ସଲେଲ ଅହଲିଆବକୁ କାର୍ଯ୍ୟ କରିବାର ନିପୁଣତା, ଗୁଣ ଦିଆଗଲା। କାରଣ ଇସ୍ରାଏଲ ଲୋକମାନଙ୍କର ଯୋଉ ମିଶର ଦେଶରେ ଥିଲେ, ସେମାନଙ୍କର କାର୍ଯ୍ୟ ଥିଲା ଇଟା ବନେଇବା। ବିଭିନ୍ନ ଭାବରେ ସେମାନେ ଇଟା ଛଡା ଆଉ କିଛି ବନଉନଥିଲେ। କିନ୍ତୁ ପ୍ରଭୁଙ୍କର ଆତ୍ମା ସେମାନେ ବାହାରିକି ଆସିଲା ପରେ ପ୍ରଭୁ ସେମାନଙ୍କୁ ତାଙ୍କର ଆତ୍ମା ଦେଇ କଣ କରୁଛନ୍ତି, ସୁବର୍ଣ୍ଣର ଧୂପ ବେଦୀ ବନେଇବା ପାଇଁ, ସୁନାର କାର୍ଯ୍ୟ, ହୀରାର କାର୍ଯ୍ୟ, ମଣି ମାଟିକର କାର୍ଯ୍ୟ, କାଷ୍ଟର କାର୍ଯ୍ୟ କରିବା ପାଇଁ ନିପୁଣତା ଦଉଛନ୍ତି। ତ এই ସ୍ଥାନରେ ଆମମାନେ ଦେଖୁ, ତାହା ଆଜି ଆମମାନଙ୍କ ଜୀବନରେ କଣ ଶିକ୍ଷା ଦିଏ। ଦାଉଦ
ଆମେ କେତେବେଳେ ସେଟା ଆମର ମୁଖସ୍ଥ ପଦ ହେଇପାରେ। ଦାଉଦ 141 ଗୀତର 2 ପଦରେ କହନ୍ତି, ସୁବର୍ଣ୍ଣ ଧୂପ ପରି ମୋହର ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋହର କୃତାଞ୍ଜଳି ତୁମ୍ଭ ଛାମୁରେ ଉପସ୍ଥିତ ହଉ। ଦାଉଦ ସେଟାକୁ କଣ କରୁଛନ୍ତି? ସୁବର୍ଣ୍ଣ ଧୂପ ପରି ମୋହର ପ୍ରାର୍ଥନା ହେଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ତାହା ମୋର ବ୍ୟକ୍ତିଗତ ଜୀବନ, ମୋର ପାରିବାରିକ ଜୀବନ, ମୋର ମାଣ୍ଡଳିକ ଜୀବନରେ ଏଇ ଯୋଉ ସୁବର୍ଣ୍ଣ ଧୂପ ବିଧି ତାହା କଣ ଅଟେ? ସୁବର୍ଣ୍ଣ ଧୂପ ବିଧି ଆମମାନଙ୍କୁ ପ୍ରଭୁ କଣ କରନ୍ତି? ସୁବର୍ଣ୍ଣ ଧୂପ ବିଧି ହେବା ପାଇଁ ଚାହାନ୍ତି। ଗୋଟେ ମଣ୍ଡଳୀକୁ ହେଇପାରେ, ଗୋଟେ ବ୍ୟକ୍ତି ବିଶେଷକୁ ହେଇପାରେ, ଗୋଟେ ପରିବାରକୁ ହେଇପାରେ। ଆମେ ଯୋଉ ସୁବର୍ଣ୍ଣ ଧୂପ ବିଧି ହେବା ପାଇଁ ପ୍ରଭୁ ଚାହୁଁଛନ୍ତି, ଆଉ ତାହା କଣ କରିବ? ଆଉ ସୁଗନ୍ଧ ଭରା ଗୋଟେ କଣ କରିବ? ପ୍ରଭୁଙ୍କୁ କଣ କରିବ? ପ୍ରସନ୍ନ କରିବ। ସେଥିପାଇଁ ଦାଉଦ ସେଟାକୁ ଆଉ ଥରେ କ୍ଲେମ କରିଦଉଛନ୍ତି ଯେ ସୁବର୍ଣ୍ଣ ଧୂପ ପରି ମୋହର ପ୍ରାର୍ଥନା ହେଉ, ମୋହର ଉତ୍ତମତା ହେଉ, ମୋହର ଆଚରଣ ହେଉ, ମୋହର ସଦ୍ଗୁଣ ହେଉ, ମୋହର ସେଇ ସମସ୍ତ ପବିତ୍ରତା ଜୀବନ ଈଶ୍ୱରଙ୍କୁ କଣ କରୁ? ସନ୍ତୁଷ୍ଟ କରୁ, ଈଶ୍ୱରଙ୍କୁ ପ୍ରସନ୍ନ କରୁ, ସୁଗନ୍ଧ ହଉ, ଦୁର୍ଗନ୍ଧ ନ ହଉ। ସେଥିପାଇଁ ଦାଉଦ କହୁଛନ୍ତି ମୋର ପ୍ରାର୍ଥନା, ମୋ ଜୀବନର ପ୍ରାର୍ଥନା ଏକ ସୁଗନ୍ଧ ଭରା ହଉ, ସୁବର୍ଣ୍ଣ ହେଉ। କଣ ହଉ? ସୁବର୍ଣ୍ଣ ମୋହର ସନ୍ଧ୍ୟାକାଳୀନ। ଦାଉଦ କହୁଛନ୍ତି ଯେ ମୋହର ପ୍ରାର୍ଥନା ସୁଗନ୍ଧ ଭରା ହଉ, ସୁବର୍ଣ୍ଣ ଧୂପ ପରି ମୋର ପ୍ରାର୍ଥନା ହଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଳ୍ପ ସମୟ ଏଇ ଧୂପ ବିଧିର ଆଉ ଲକ୍ଷଣକୁ ଆମେ ଦେଖିବା। ତାହା ଆମ ଜୀବନ ପାଇଁ ସେଇ ସୁବର୍ଣ୍ଣ ଧୂପ ବିଧି ଯାହାକି ପ୍ରାର୍ଥନାର ବିଧି ହେଇପାରେ, ମୋ ଜୀବନର ଉତ୍ତମତାର ବିଧି ହେଇପାରେ। ତାହା ଆଜି ମତେ କଣ ଶିକ୍ଷା ଦଉଛି? ପ୍ରଥମ ବିଷୟ, ମୁଁ 2-4ଟା ଏଇ ଧୂପ ବିଧିର ବିଷୟରେ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହା ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ପ୍ରଥମରେ ସେଇ 1 ଅଧ୍ୟାୟକୁ ଯେତେବେଳେ ଆପଣ ଖୋଲିକି ରଖନ୍ତୁ, ଯେ ପ୍ରଭୁ କହୁଛନ୍ତି ମୂଷାଙ୍କୁ, ତୁମ୍ଭେ ଧୂପ ଜଳାଇବା ପାଇଁ ସିଟିମ୍ କାଷ୍ଠରେ ଏକ ବେଦୀ ନିର୍ମାଣ କରିବ। ଧୂପ ଜଳେଇବା ପାଇଁ ସିଟିମ୍ କାଷ୍ଠରେ ଏକ ବେଦୀକୁ ନିର୍ମାଣ କରିବ। ସିଟିମ୍ କାଷ୍ଠ ଇଂଲିଶ ବାଇବଲରେ ଦେଖିବେ ଏକ୍ସିଆ ଟ୍ରି ଲେଖାଯାଏ, ଏକ୍ସିଆ ଉଡ୍ ଲେଖାଯାଏ। ଆଉ ଏଇଟାକୁ ଯେତେବେଳେ ଆପଣ ଗୁଗୁଲରେ କି ସର୍ଚ୍ଚ କରିବେ, ତାହା ଗୋଟେ ବବୁଲ ଟ୍ରି ମାନେ ଗୋଟେ କଣ୍ଟା ଗଛକୁ ଆପଣଙ୍କୁ ପିକ୍ଚର ଦେଖାଯିବ। ବଙ୍କା ଟିଙ୍କା ଗଛ, ଗୋଟେ କଣ୍ଟା ଗଛ, ବବୁଲ ଟ୍ରି ବା ଏକ୍ସିଆ ଗଛ ବା ଏ ସିଟିମ୍ କାଷ୍ଠ କଣ? ଗୋଟେ କଣ୍ଟାର ଗଛ। ପ୍ରଭୁ କହୁଛନ୍ତି ସେ କଣ୍ଟା ଗଛକୁ ତୁମେ କଣ କର? ଆଣିବ, ଆଉ ତାହା ଆମ୍ଭ ପାଇଁ କଣ କରିବ? ତୁମେ ବେଦୀ ତିଆରି କରିବ। ଧୂପ ଜଳେଇବା ପାଇଁ ସେ କଣ୍ଟା ଗଛକୁ ଆଣିକି ତୁମେ କଣ କରିବ? ବେଦୀକୁ ତିଆରି କରିବ। ଗୋଟେ କଣ୍ଟା ଗଛକୁ ପ୍ରଭୁ ମନୋନୀତ କରୁଛନ୍ତି। ଯେତେବେଳେ ଚିନ୍ତା କରନ୍ତୁ, ଅହଲ୍ୟାବ ଏବଂ ବତ୍ସେଲେଲ ଯେତେବେଳେ ମୂଷାଙ୍କ ଠାରୁ এই ସମସ୍ତ ଆଜ୍ଞା ପାଇଲା ପରେ ଯେତେବେଳେ ସେମାନେ ଜଙ୍ଗଲକୁ ଯାଇଥିବେ, କୁରାଡ଼ି ଧରିଥିବେ, ସେମାନେ ଯେତେବେଳେ ଯାଉଥିବେ ସେଇ ବବୁଲ ଟ୍ରିକୁ ବା କଣ୍ଟା ଗଛ ବା ସିଟିମ୍ କାଷ୍ଠକୁ ଖୋଜିବା ପାଇଁ, ସେଠି ଆଉ ଅନେକ ଗଛ ଥିବ। ସେଠି ଅନେକ ବଡ ବଡ ଗଛ, ସାଇଜ ଗଛ, ଯାହାକି ଆମମାନଙ୍କର ବର୍ତ୍ତମାନ ବହୁତ ମାନେ କଷ୍ଟଲି ପିଆଶାଳ କାଠ ହଉ, ବିଭିନ୍ନ ଆକାଶିଆ କାଠ ହଉ, ବିଭିନ୍ନ କାଠର ଆମେ ଫର୍ନିଚର ଯାହା ତିଆରି କରୁଛୁ, ସେଇମାନେ ମଧ୍ୟ କଣ କରିଥିବେ? ଦେଖିଥିବେ ବତ୍ସେଲେଲକୁ, ଅହଲ୍ୟାବକୁ, ସେମାନେ କହିଥିବେ ମତେ ଏଇ କଣ କରିବ? କାଟିକି ନେବ, କାହିଁକି ନା ମୋର ସାଇଜ ଭଲ ଅଛି, ମୁଁ ବହୁତ ଲମ୍ବା ଦେଖା ଯାଉଛି, ମୋର କୌଣସି କଣ୍ଟା ନାହିଁ, ମତେ ମାନେ କଣ କରିବେ? ନେବେ, କାଟିବେ ଏବଂ କଣ କରିବେ? ପ୍ରଭୁଙ୍କ ପାଇଁ ବ୍ୟବହାର କରିବେ। କିନ୍ତୁ ସେମାନଙ୍କୁ ଅର୍ଡର ଦିଆଯାଇଛି ଗୋଟେ କଣ୍ଟା ଗଛକୁ ଆଣିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ କଣ୍ଟା ସଦୃଶ୍ୟ ଥିଲୁ, ଆମମାନେ ଦୁର୍ଗନ୍ଧ ସଦୃଶ୍ୟ ଥିଲୁ। ପ୍ରଭୁ ଆମମାନଙ୍କୁ ବାଛିଲେ। ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ବାଛିକି ଆଣିଲେ ଜଗତର ଜ୍ଞାନୀ ଲୋକମାନଙ୍କୁ, ବଳବାନ ଲୋକମାନଙ୍କୁ କଣ କରିବା ପାଇଁ? ଲଜ୍ଜା ଦେବା ପାଇଁ। ଆମ ପରି ମୂର୍ଖ ବିଷୟ ସବୁ ମନ୍ଦିତ କଲେ, ଆମ ପରି ଅଯୋଗ୍ୟ ବିଷୟ ସବୁ ମନ୍ଦିତ କଲେ। ପ୍ରଭୁ ଆମମାନଙ୍କୁ କଣ କଲେ? ବାଛିଲେ ଏବଂ କଣ କଲେ? ତାଙ୍କର ଗୃହର କାର୍ଯ୍ୟ ପାଇଁ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ବାଛିକି ଆଣିଛନ୍ତି। ଆମମାନଙ୍କୁ କଣ କଲେ? ସେ ବାଛିଲେ। ସେମାନେ କଣ କଲେ? ବାଛିକି ଆଣିଲା ପରେ ତାକୁ ମାପ କରିଲେ। ତାକୁ କଣ କରାଗଲା? ମାପ କରିଲେ। ଗୋଟେ ଖ୍ରୀଷ୍ଟୀୟ ଜୀବନ କଣ
ବାହାର କଲେ, କଣ୍ଟାକୁ ବାହାର କରି ତାକୁ କଣ କରୁଛନ୍ତି, କଣ୍ଟାକୁ ବାହାର କରି ତାକୁ ସାଇଜ କରିବ, ତାକୁ ସାଇଜ କରାଗଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ମଧ୍ୟ ପ୍ରଭୁ କଣ କରିବା ପାଇଁ ଚାହାନ୍ତି, ନିଜକୁ ସାଇଜ ହେବା ଦରକାର, କାଟିବା ଦରକାର। ପ୍ରଭୁ କହିଲେ ମୁଁ ଯୋଉ ଦ୍ରାକ୍ଷା, ଯୋଉ ଗଛ କି ଯୋଉ ଗଛ କି ଭଲ ଫଳ ଫଳିବ ତାକୁ କଣ କରେ, ସେ କାଟନ୍ତି ଏବଂ ତାକୁ କଣ କରନ୍ତି, ପରିଷ୍କାର କରନ୍ତି ଅଧିକ ଫଳ ଫଳିବା ପାଇଁ। ଆମମାନଙ୍କ ଜୀବନରେ ଯଦି କୌଣସି କଣ୍ଟାର ବିଷୟ ଅଛି ତାକୁ ପ୍ରଭୁ କଣ କରନ୍ତି, ସାଇଜ କରିବା ପାଇଁ ଚାହାନ୍ତି, କାଟିବା ପାଇଁ ଚାହାନ୍ତି। ଯଦି ଆମେ ମଧ୍ୟ ବର୍ତ୍ତମାନ ଦେଖୁ, ଯଦି ମୋ ଜୀବନରେ କଣ୍ଟା ଯଦି କୌଣସି ବିଷୟ ଅଛି, କଣ୍ଟାର ବହୁତ ବିଷୟ ଅଛି ବାଇବେଲରେ, କେତେକ এই ପ୍ରକାର ଭୂଇଁରେ ପଡିଲା, କଣ୍ଟା ଗଛ ଯାକ ତାକୁ କଣ କଲେ, ସେଇ ଯୋଉ ଗଛ ବଢିବା ସମୟରେ ଚାପି ଦେଲେ। ତାହା ଜାଗତିକ ମୋହ ମାୟା ଲାଳସା ଏବଂ ଜାଗତିକ ଚିନ୍ତାରେ ମଗ୍ନ ହଉଥିବା ଲୋକମାନଙ୍କୁ କଣ୍ଟା ଗଛ ସହିତ ତୁଳନା କରାଯାଏ। ପ୍ରଭୁ ଯୀଶୁ ସେଇ ଯେଉଁମାନେ କି ଆଉ ବୁଣିଲେ, ସେଇ ବୁଣାଳିର ଦୃଷ୍ଟାନ୍ତରେ ପ୍ରଭୁ କହନ୍ତି କଣ୍ଟା ପ୍ରକାର ଅନ୍ୟକୁ କଣ କରିଦିଏ, ସେ ଚାପି ଦିଏ, ଅନ୍ୟକୁ ବଢିବା ପାଇଁ ଦିଏ ନାହିଁ। କଣ୍ଟା ଗଛ ଅନ୍ୟକୁ ଲାଗିଲେ ଆଘାତ ଲାଗେ। ପ୍ରଭୁ କଣ କରୁଛନ୍ତି, ମୁଁ ସେଇ ପ୍ରକାର ଜିନିଷକୁ ଆହ୍ୱାନ କରିଛି, ମନୋନୀତ କରିଛି, କିନ୍ତୁ ତୁମେ କଣ ହେବା ଦରକାର, ସାଇଜ ହେବା ଦରକାର। ଆଉ ସେ କାଠକୁ ସେମାନେ କଣ କଲେ, ସାଇଜ କଲେ। ସାଇଜ କଲା ପରେ କଣ କରୁଛନ୍ତି, ଗୋଟେ ବାଉଣ୍ଡ୍ରି କରୁଛନ୍ତି। ସେଠି ଲେଖା ହେଇଛି ତୁମେ କଣ କରିବ, ଚତୁଷ୍କୋଣ କରିବ, ଗୋଟେ ଚତୁଷ୍କୋଣ କରିବ, ଗୋଟେ ବାଉଣ୍ଡ୍ରି କରିବ। ଗୋଟେ ଖ୍ରୀଷ୍ଟୀୟ କେନ୍ଦ୍ରିକ ଜୀବନ ଆମମାନଙ୍କ ଜୀବନରେ ଥିବା ଦରକାର, ଗୋଟେ ଖ୍ରୀଷ୍ଟୀୟ କେନ୍ଦ୍ରିକ, ଯାହା ଆମମାନଙ୍କୁ ପ୍ରଭୁ ରଖିଛନ୍ତି ଗୋଟେ ନିୟମ କାନୁନ ହିସାବରେ ଆମମାନେ ଚାଲିବା ଦରକାର। ଆମମାନଙ୍କ ପାଇଁ ଗୋଟେ ବାଉଣ୍ଡ୍ରି ଅଛି। ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ଲେବୀ ପୁସ୍ତକ ଆଉ ଦ୍ୱିତୀୟ ବିବରଣୀ ପୁସ୍ତକକୁ ଯିବେ, ସେ ସ୍ଥାନରେ ଲେଖାଯାଏ କୌଣସି ଲୋକ ଯଦି କୌଣସି ଭୁଲ କରିଦେଲା, ହଠାତ୍ ତାର ବିଚାର ହେବା ପର୍ଯ୍ୟନ୍ତ ତାକୁ କଣ କଲେ, ଗୋଟେ ଆଶ୍ରୟ ନଗର ତିଆରି ହେଇଥିବ। ଯାଜକ ମାନେ ବିଚାର ବିମର୍ଶ କରିବେ, ତାପରେ ତାକୁ ଦଣ୍ଡ ଦିଆଯିବ। ସେଥିପାଇଁ ବିଚାର ହେବା ପୂର୍ବରୁ ସେଇ ଲୋକ, ସେ ବ୍ୟକ୍ତି କଣ କରେ, ଆଉ ଗୋଟେ ଆଶ୍ରୟ ନଗର ଖୋଲା ଯାଇଥିଲେ, ସେ ଆଶ୍ରୟ ନଗର ଭିତରେ ପଶିବ। ଯଦି ଆଶ୍ରୟ ନଗରରୁ ବିଚାର ହେବା ପୂର୍ବରୁ ଯଦି କୌଣସି ବାହାରକୁ ପଳେଇ ଆସିବ ଲୋକ, ଯଦି ତାକୁ ମାରିବେ, ପୋତି ଦେବେ, କିଛି ଯାଜକ ବା ସେଇ ସମୟରେ ଲୋକମାନେ ଦାୟୀ ହେବେ ନାହିଁ। ଆମମାନଙ୍କୁ ମଧ୍ୟ ଗୋଟେ କେନ୍ଦ୍ର ସ୍ଥଳରେ ରହିବା ପାଇଁ, ଗୋଟେ ବାଉଣ୍ଡ୍ରି ଭିତରେ ରହିବା ପାଇଁ ପ୍ରଭୁ ମନୋନୀତ କରୁ, ଗୋଟେ ସାଇଜ ହେଇକି ରହୁ, ଗୋଟେ କଣ୍ଟା ବିହୀନ ହେଇକି ରହୁ, ଗୋଟେ ବାଉଣ୍ଡ୍ରି ପ୍ରଭୁ କରୁଛନ୍ତି, ଚତୁଷ୍କୋଣ କରିବ। ଆଉ ସେ ଚତୁଷ୍କୋଣ କାହିଁକି ପ୍ରଭୁ କରିବେ, ଚତୁଷ୍କୋଣ କରିବ, ବାଇବଲରେ ଲେଖାଯାଏ ଚତୁଷ୍କୋଣ ମିନ୍ସ ଆଉ ସେଇ ଗୋଟେ ବାଉଣ୍ଡ୍ରି କରିବ, ବାଉଣ୍ଡ୍ରି ବାହାରକୁ ଯେପରି ଆଉ ଅନ୍ୟ ଜିନିଷ ନ ଯାଏ। କାରଣ ଉପଦେଶକ ଯେତେବେଳେ ପଢିବେ 10 ଅଧ୍ୟାୟର 8 ପଦରେ ଏ ପ୍ରକାର ଲେଖାଯାଏ, ଯେ ଗର୍ତ୍ତ କଳେ ସେ ପଡିବ ଆପେ, ଏବଂ ଯେ ବେଡା ଭାଙ୍ଗେ ସର୍ପ ତାକୁ କାମୁଡିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ବେଢା ଭାଙ୍ଗୁଛୁ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଠାରୁ ଯଦି ଆଉ ଆମେ ଯଦି ଓଭରଟେକ୍ କରୁଛୁ, ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱରେ ସିଂହ ପ୍ରାୟ ଗର୍ଜନ କରି ଶୈତାନ କାହାକୁ ଗ୍ରାସ କରିବ ଖୋଜି ବୁଲୁଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ବେଡା ମଧ୍ୟରେ ରହୁ, ବେଡାକୁ ନ ଭାଙ୍ଗୁ। କାରଣ ହବା ଯେତେବେଳେ ଭଲ ଅବସ୍ଥାରେ ଥିଲେ, ଯେତେବେଳେ ବେଡା ବାହାରକୁ ଯେତେବେଳେ ଦେଖୁଛନ୍ତି, ହସ୍ତ ବଢେଇଲେ ପାପ ଜଗତକୁ ଆସିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଚତୁଷ୍କୋଣରେ ରହିବା ଦରକାର, ଗୋଟେ ବାଉଣ୍ଡ୍ରି ଭିତରେ ରହିବା ଦରକାର। ଏବଂ ସେମାନେ କଣ କଲେ, ଆଉ ତାହାକୁ ଲେଖା ହେଇଛି 3 ପଦରେ, ସୁବର୍ଣ୍ଣରେ ମଡାଇଲେ। ପ୍ରଥମରେ ମନୋନୀତ କଲେ, ବାଛିକି ଆଣିଲେ, ତାକୁ ସାଇଜ କଲେ, ତାକୁ ଗୋଟେ ଚତୁଷ୍କୋଣ କଲେ, ତାକୁ ବାଉଣ୍ଡ୍ରି ଦେଲେ, ଏବଂ ତାକୁ କଣ କରୁଛନ୍ତି, ସୁବର୍ଣ୍ଣରେ ମଡାଇଲେ। ଯେ ପର୍ଯ୍ୟନ୍ତ ସାଇଜ ହେଇନାଉ, ସେ ପର୍ଯ୍ୟନ୍ତ ସୁବର୍ଣ୍ଣରେ ମଡା ଯାଇ ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଶୃଙ୍ଖଳିତ ନୁହଁ, ସେ ପର୍ଯ୍ୟନ୍ତ କୌଣସି ଉତ୍ତମ ବିଷୟରେ ଆମମାନେ ପରିଧାନ କରିପାରିବାନି, ସେ ପର୍ଯ୍ୟନ୍ତ ଆମମାନଙ୍କର କୌଣସି ରୂପ ପରିବର୍ତ୍ତନ ହେଇପାରିବ ନାହିଁ। ପ୍ରଭୁ କଣ କରୁଛନ୍ତି, ଗୋଟେ କଣ୍ଟା ଗଛକୁ ମନୋନୀତ କରିକି ଆଣି ତାକୁ ସୁବର୍ଣ୍ଣରେ ମଡେଇଲେ। ଯେତେବେଳେ ଚିନ୍ତା
काटुची मु नुह ख्रीष्ट मोर ठारे रही जीवन काटुचंती ख्रीष्ट प्रकाश हवा दरकार मो द्वारा प्रभु यीशु प्रकाश हवा दरकार कारण बाइबल लिखा जाए सेही काठ को आनी कौन करुचंती ताकू ए प्रकार मड़ी देले सुना रे मड़ी देले जहा से काठर कौन सी विषय देखा जाउनी ताहा कंटा गछ कि बंका गछ कि आउ कि गछ देखा जाउनी प्रभु हमनको बाछि के आनिले एवं ए प्रकार साइज कले जे ए प्रकार रूप देले जे ए प्रकार चतुष्कोण कले जे ताहा प्रभु ए प्रकार करछन हमनको सुना रे मडी छथि सेति पय अनेक लोक गीत रे गायंती ख्रीष्टीय जीवन सुना परि जीवन निश्चित भाबरे हमनकर जीवन को प्रभु सुना परि कर देले से देखिले ना हमने को बगीचा रे थिलु आमे देखिले से देखिले ना आमे कंटा सदृश थिलु आनिले साइज कले एवं तांको पय गोटे सुना भाबरे हमनको रखी छथि मोर प्रिय प्रभु को लोक माने सुना भाबरे चलिबा दरकार कारण जेते बेले सेही बेदी प्रस्तुत हला गोटे सुना रे मडा गला ताकू गोटे ना दिया गला सुवर्ण धूप बेदी सिटिंग कास्ट को दिया आना गला सुवर्ण धूप बेदी रे नाटा कन्वर्ट होछि प्रिय प्रभुंकर लोक माने आमनकर जीवन आमने पाप अवस्था रे पापी अवस्था रे थिलु दोहला कादो रे थिलु आमनको प्रभु उठै के आनिले आमनको धार्मिक ना देले तांकर पुत्र कन्या हेबार अधिकार आमनको देले मूसा जेते बेले 40 दिन उपवास करके फेरुचंती तांकर रूप परिवर्तन होछि दाऊदंकर रूप परिवर्तन अनेक लोकंकर रूप परिवर्तन हेइतला आज आमनको मध्य प्रभु रूप आमनकर रूप को परिवर्तन करछंती चिंता करू जदि आज भी परिवर्तन ना जदि आमनकर जीवन भी आज भी साइज नहीं आज भी कंटा अछि अन्य को थोड़ी दउचु आमनकर कथावार्ता रे हो आमनकर चालीचलन रे हो आमनकर आचार व्यवहार हो जदि कौन सी विषय जदि आमन का आघात दउचु से कंटा जाएनी आमन को साइज हबक पड़िबो जे पर्यंत साइज ही नाउ से पर्यंत प्रभु सुना रे मडेबे नाही से पर्यंत प्रभु आमे प्रभु को पाई तांको आमन को व्यवहार करिवे नाही सुना मड़ा गला एठी पाई सेठी कोन रखा जीवो अग्नि रखा जीवो अग्नि रखिले ही धूप जळिबो प्रभु सेठी पाई आमन को जीवन रे अग्राधिकार होन कारण प्रभु आमन को जीवन रे दिथिबे आमने नित्य जळि परिबा द्वितीय विषय जल्दी जल्दी मु जीवा पाई चाहे आ धूप बेदीर से 6 पद रे आ ए प्रकार लिखाई छी 6 पद जते बेले आ आपण माने पढिबे सेठी लिखाई छी 6 पद टिके पढि दियंतु 6 पद जदि पाउछथि मो पाई पढि दियंतु टिके यात्रा पुस्तक 30 अध्याय रो 6 पद पुणी आम्भे जे स्थान रे तुम सहित साक्षात करिबा एई स्थान रे अर्थात साक्ष्य सिंधुकर उपरिस्थ पापाच्छादन सम्मुखरे साक्ष्य सिंधुकर अग्रगति विच्छेद वस्त्रर आगरे ताहा रखिबो तार स्थान को कौन करछथि प्रभु परिवर्तन कर देले गोटे सुवर्ण धूप विधि करला परे द्वितीय विषय करूछथि तार स्थान प्रभु जो स्थान रे कहउछथि आम्बे जो स्थान तुम सहित साक्षात करिबा सेही स्थान रे ताहा रखिबो देखंतु धूप वेदीर स्थान यीशु प्रभुंकर उपस्थितिर स्थान रे रहिला ताहा कोठी थिला गोटे कंटा गछ सदृश होई थिला गोटे बगीचा भितर थिला गोटे जंगल मध्य रे थिला ताकू आनिले प्रभु रूप देले एवं ताकू कोन करछथि आम्बे तुंब सहित जो स्थान रे साक्षात करिबा तार स्थान ए प्रकार प्रथम रे देखलु तार निर्माण द्वितीय रे देखुचु तार स्थान ईश्वरंकर सम्मुख रे तार स्थान शांति आशीर्वाद एवं प्रभुंकर स्वर सब बेले सुना जिबार स्थान यीशुंक पाखरे आ कोन हेले जो माने रहिले से माने भलो मन रे भलो लुगा पिंदी बाहिनी भूत बसिथिबार लोक माने देखुचंती आश्चर्य होचंती खंज व्यक्ति गोटे असुंदर जगह रे थिबा व्यक्ति मंदिर भितर प्रवेश करी ईश्वरंकर प्रशंसा करछथि अनेक लोकंकर स्थान को प्रभु परिवर्तन करछथि ए इस्राएल लोक माने मिस्र देश रे एक बंधन अवस्था थिले प्रभु से मानकु परिवर्तन कर से मानकर स्थान को परिवर्तन कले किरान अभिमुखे से मानकु यात्रा करेले तेति पाई दाऊद कहंती मु दोहला कादरे उठिली
प्रभु मते उठेकी आनिले शैल ऊपर मोहर चरण रखिले मोहर पाद गति दृढ़ कले। मोर प्रिय प्रभु लोक माने आम को प्रभु आम स्थान को चेंज करछंती। प्रभु आम स्थान को चेंज करछंती। आम माने क्यों स्थान रे आज अछु? आज आमने ईश्वर सानिध्यर स्थान रे अछु ना आउ क्यों स्थान रे अछु? बाहे 38 वर्ष रोगी को कथा जते बळे पढिबे जोहन 8 अध्याय रे 14 पद लिखा जाए गोटे प्रथम रे से गोटे पोखरी पाखरे पड़ी थिले यीशु जते बळे ताको सुस्त कले मंदिर रे यीशु ता सहित साक्षात करूछंती। आमनकर स्थान को प्रभु परिवर्तन करछंती। आमे आजी केउ स्थान से जो सुवर्ण धूपवेदीर कोन हला स्थान चेंज हला तार कोन हला वैल्यू चेंज होगला। एक मूल्यवान सुवर्ण होगला सी तार वैल्यू चेंज होगला तार कर्म बदली गला तार वासना बदली गला तार वासना किछि नै एक सिटिंग कास्ट से कास्टर वासना नै कारण ता ऊपर सुवर्ण मड़ जाईछि। आमनकर जीवन को प्रभु कोन करछंती वासनामय ख्रीष्टंकर वासना रे आमन को कोन करछंती आवृत करिसंती। जदि केते बेले पढिबे द्वितीय करंती 3 अध्याय 14-15 पढिबे जे ख्रीष्ट तांकर सुगंधी भरा तैल रे आमन को कोन करछंती सुगंधित करूछंती। मोर प्रिय प्रभु को लोक माने आज आमनकर स्थान आज केउ ठारे प्रभु जो स्थान रे मते रखिसंती से स्थान रे मु अछि ना आउ अन्य स्थान रे जो स्थान रे कि ईश्वर मो सहित साक्षात करती जो स्थान रे कि ईश्वर साक्ष्य सिंधुक रेखा जाए साक्ष्य सिंधुक जो साक्ष्य सिंधुक रे कि प्रभुंकर 10 आज्ञा थिला प्रभुंकर जोगेतिबा मानना थिला प्रभु हारणंकर जष्टि को पल्लवित करितिबा सेही जष्टि थिला से नियम सिंधुक सम्मुख रे सुवर्ण धूपवेदी थिबो माने ईश्वरंकर उपस्थितिर स्थान ईश्वरंकर आशीर्वादर स्थान प्रभु कामन को सेही आशीर्वादर स्थान रे रखिछंती। किंतु आजी मु केउ स्थान रे अछि? आज मु ईश्वरंकर सानिध्यर स्थान रे अछि ईश्वरंकर उपस्थितिर स्थान रे अछि ना मोर स्थान को आज मु केउ स्थान रे अतिबाहित करूछि? मोर स्थान को आज मु केउ स्थान रे मोर टाइम को स्पेंड करूछि? आज मु केउ स्थान रे मु निजको आ एन्जॉयमेंट करूछि? अनेक लोक प्रभुंकर स्थान को छाडिले से माने कोन हले समस्या रे पडिले। मोर प्रिय प्रभुंकर लोक माने प्रभु आमन को तांकर स्थान दैछंती। तृतीय विषय लेखा जाए 7 एवं 8 पद रे ए प्रकार लिखाई छी कारण तृतीय विषय जे कोन तृतीय विषय होची तार कार्य कोन ताको तो प्रभु निर्माण कले ताको आनी ताको सम्मुख रे तार कार्य कोन लिखा जाए हारण तही ऊपर सुगंधी धूप जळाइबा समय रे प्रति प्रभात रे प्रदीप जळाइबा समय रे सेही धूप जळाइबो पुणी संध्या बेले हारण कोन करिवो जळाइबो। 7-8 पद लिखाई छी केते बेले पढिबे जे तार कार्य कोन प्रति प्रभात रे एवं संध्या रे से कोन करिवो जळाइबो। तार कार्य जळिबा प्रभुंक सम्मुख रे जळिबो प्रति प्रभात रे जळिबो प्रति संध्या रे जळिबो ताहा सुगर्ण ताहा कोन हबो एक सुगंध भरा एक आघ्राण प्रभुंकु से देबो। मोर प्रिय प्रभुंक लोक माने प्रति प्रभात रे जते बेले मो एई ना जते बेले मु सुने आपण माने जो ना दैछंती आजिरो बा एई जो अर्ली मॉर्निंग प्रेयर ग्रुप निश्चित भाव रे हार्ट को कोन कर दोछि टच कर दोछि। प्रभात अर्ली मॉर्निंग जते बेले जाजक जळेबो प्रति प्रभात रे ताहा जळेबो प्रति प्रभात रे गोटे प्रार्थनार धूप उठिबो प्रभुंक पाखको केते आनंद होतिबो। आमानकर प्रभु जे अर्ली मॉर्निंग प्रेयर ग्रुप रो प्रभुंकर मोर दास दासी माने सकाळ उठी कोन करछंती आंभो सम्मुख रे एक धूपवेदी को प्रस्तुत करूछंती ताहा सुवर्ण भरा एक सुगंध भरा ऊपर को उठुची। मोर प्रिय प्रभुंक लोक माने धन्य निश्चित भाव रे प्रभु आपण मान को आशीर्वाद करिवे। निश्चित भाव रे प्रभु आपणकर प्रार्थनार से धूप को निश्चित भाव रे प्रति प्रभात रे से चाहिथिबे मोर अर्ली मॉर्निंग प्रेयर ग्रुप वाला केते बेले आसीबे केते बेले से धूप जळेबे मु आग्रहण करिबी। मोर प्रिय प्रभुंक लोक माने निश्चित भाव रे आ आपण मानकर प्रार्थना निश्चित भाव रे कार्य साधक आपण मानकर प्रार्थनार से सुगंध निश्चित भाव रे प्रभुंकु कोन करूथिबो आनंदित करूथिबो। अर्ली मॉर्निंग प्रेयर ग्रुप जाजक प्रति प्रभात रे ताहा जळेबो संध्या रे जळेबो। मोर प्रिय प्रभुंक लोक माने एथि पय प्रभु आमान को रखिचंती एथि पय आमान को बाछिले
ପାଇଁ early morning ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେତେବେଳେ early morning ସେ ଉଠିଲେ ଗଲେ ପ୍ରଭୁ ତାକୁ ଯୋଗେଇଲେ ନିଜର ପୁତ୍ର ବଦଳରେ ଅନ୍ୟ ବିଷୟ ଯୋଗେଇଲେ କାରଣ ପ୍ରଭୁ ଯୋଗେଇବାର ପରେ ଯୋଉମାନେ early morning ପ୍ରଭୁଙ୍କ ନିକଟରେ ଜଳନ୍ତି ପ୍ରାର୍ଥନାର ଧୂପବେଦୀକୁ ଜଳାନ୍ତି ପ୍ରଭୁ ସେମାନଙ୍କୁ ଯୋଗାନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ସେଥିପାଇଁ ସେଇ ଦାଉଦ ଗୋଟିଏ କଥା କହିଲେ ସଞ୍ଜ ସକାଳେ ମଧ୍ୟାହ୍ନ କାଳେ ମୁଁ ଭାବନା କରି ରୋଦନ କରିବି ପ୍ରଭୁ ମୋ ରବ ଶୁଣିବେ ମୁଁ early morning ରେ ସନ୍ଧ୍ୟାରେ ମଧ୍ୟାହ୍ନ କାଳରେ ମୁଁ କଣ କରିବି ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନାକୁ ସଜାଇବି ଜଗି ରହିବି ସନ୍ଧ୍ୟା ଟାଇମର କଥା ଯେତେବେଳେ ଦେଖୁ ଯେ ଯୀଶୁ ମଧ୍ୟ ସନ୍ଧ୍ୟା ହେଲେ ପଳେଇ ଯାଉଥିଲେ ପ୍ରାର୍ଥନା କରିବା ପାଇଁ ଯେତେବେଳେ ଆଦି ପୁସ୍ତକକୁ ପଢିବେ ଯେତେବେଳେ ଇସାକଙ୍କ ପାଇଁ ଏଲିଆଜର ତାଙ୍କର କନ୍ୟାକୁ ନେଇକି ଯାଉଛନ୍ତି ତାଙ୍କର ସ୍ତ୍ରୀକୁ ବା ଖୋଜିକି ନେଇକି ଯାଉଛନ୍ତି ରିବିକାଙ୍କୁ ଇସାକଙ୍କ ସହିତ ଗୋଟେ ପ୍ରାନ୍ତରରେ ଗୋଟେ କ୍ଷେତରେ ଇସାକ ସନ୍ଧ୍ୟା ବେଳେ କଣ କରାଗଲା ଏଲିଆଜରକୁ ଭେଟିଲେ ରିବିକାଙ୍କୁ ଭେଟିଲେ କାରଣ ଇସାକ ସନ୍ଧ୍ୟା ବେଳେ ଧ୍ୟାନ ଆଦି ପୁସ୍ତକ ପଢିବେ ବଢିଆ ବିଷୟ ଲେଖା ହେଇଛି 24 ଅଧ୍ୟାୟର 63 ପଢିବେ ଯେ ସନ୍ଧ୍ୟା ବେଳେ ଧ୍ୟାନ କରିବା ପାଇଁ ଈଶ୍ୱରଙ୍କ ସହିତ ସମ୍ପର୍କର ସ୍ଥାନକୁ ତିଆରି କରିବା ପାଇଁ ସନ୍ଧ୍ୟା ବେଳେ ଇସାକ ବାହାରିକି ଯାଉଥିଲେ ଯେତେବେଳେ ବାହାରିକି ଗଲେ ରିବିକାଙ୍କୁ ତାକୁ ଦିଆଗଲା ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେକୌଣସି ବିଷୟ ହଉ ସନ୍ଧ୍ୟାରେ ହଉ ସକାଳେ ହଉ ଯଦି ଆମେ ପ୍ରଭୁଙ୍କ ପାଇଁ ଚଳୁ ପ୍ରଭୁ କଣ କରିବେ ଆଶୀର୍ବାଦ କରିବେ ଆମକୁ କିଛି ବିଷୟ ସେ ଦେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଜି ଆମେ ସେଇ କାର୍ଯ୍ୟ କରୁଛୁ କି ସକାଳେ ସନ୍ଧ୍ୟାରେ ଆମକୁ ଜଳିବା ଦରକାର ପ୍ରଭୁ ଆମଙ୍କ ଦ୍ୱାରା ଗୌରବ ପାଇବେ ଆମଙ୍କର ପ୍ରାର୍ଥନାକୁ ଶୁଣିବେ ଆମଙ୍କର ଆଉ ଆବଶ୍ୟକ ବିଷୟ ପ୍ରଭୁ ଯୋଗେଇବେ ଚତୁର୍ଥ ବିଷୟ ଜଲ୍ଦି ଜଲ୍ଦି ଟିକେ ଯିବି ସମୟର ସ୍ୱଳ୍ପତା ମଧ୍ୟରେ ଚତୁର୍ଥ ବିଷୟ 7 ପଦ ଲେଖା ହେଇଛି ଯେ ତାର ରକ୍ଷଣାବେକ୍ଷଣ କି ପ୍ରକାର ତୁମେ କରିବ ଚତୁର୍ଥରେ ଯେ ସେଠି ଲେଖାଯାଏ ପୁଣି ଆମ୍ଭେ ଯେଉଁ ସ୍ଥାନରେ 7 ଲେଖା ହେଇଯାଏ ହାରଣ ତହିଁ ଉପରେ ସୁଗନ୍ଧି ଧୂପ ଜଳାଇବା ବେଳେ ପ୍ରତି ପ୍ରଭାତରେ ପ୍ରଦୀପ ପରିଷ୍କାର କରିବ ଏବଂ ଜଳେଇବ ଲେଖାଯାଏ ପରିଷ୍କାର କରିକି କଣ କରିବ ଜଳେଇବ ତାର ରକ୍ଷଣାବେକ୍ଷଣ ହେଲା କଣ କରିବ ପ୍ରତି ସମୟରେ ଜଳେଇବା ପୂର୍ବରୁ ତାକୁ ପରିଷ୍କାର କରିବ ଯେତେବେଳେ ଦେଖୁ ଗୋଟେ କୋଇଲା ଚୁଲିକୁ ଯେତେବେଳେ ଦେଖୁ ଯାହା ଜଳିଥିବ ତାକୁ ବାହାର କରିଦେବେ ତାର ଖାଦ୍ୟାଂଶକୁ ବାହାର କରିଦେବେ ତାପରେ ନୂଆ କୋଇଲା ପଡିବ ତାପରେ ସେ ଜଳିବ ତାର ରକ୍ଷଣାବେକ୍ଷଣ ପ୍ରଭୁ କଣ କଲେ ତାକୁ ନିର୍ମାଣ କଲେ ତାକୁ ଆଣିକି ଗୋଟେ ସ୍ଥାନରେ ରଖିଲେ ଏବଂ ତାକୁ କାର୍ଯ୍ୟ ଦେଲେ ତୁମେ ସକାଳେ ସନ୍ଧ୍ୟାରେ ଜଳିବ ଏବଂ ତାକୁ କହୁଛନ୍ତି ପରିଷ୍କାର କରିବ ଏକ ପରିଷ୍କାର ଜୀବନ ପ୍ରଭୁ ଚାହୁଁଛନ୍ତି ଆମେ ପ୍ରଭୁଙ୍କ ନିକଟରେ ଜଳିବା ପୂର୍ବରୁ ପ୍ରଭୁଙ୍କ ସମ୍ମୁଖକୁ ଯିବା ପୂର୍ବରୁ ଆମମାନଙ୍କୁ ପରିଷ୍କାର ହେବା ଦରକାର ଆମମାନଙ୍କୁ ପ୍ରତି ସମୟରେ ପରିଷ୍କାର କରିବା ପ୍ରାର୍ଥନା କରିବା ପୂର୍ବରୁ ନିଜକୁ ସଜାଡୁ ନିଜର ଅପବିତ୍ର ଜିନିଷକୁ ବାହାର କରିଦଉ କାରଣ ଆଇବ ପୁସ୍ତକ 22 ଅଧ୍ୟାୟର 23 ପଦ ଲେଖାଯାଏ ନିଜର ତମ୍ବୁରୁ ପ୍ରଭୁ କହୁଛନ୍ତି ଅଧର୍ମକୁ ଦୂର କର ଯଦି ଅଧର୍ମ ଦୂର କଲେ ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହବ ଯେତେବେଳେ ଇସ୍ରାଏଲ ଲୋକମାନେ ତମ୍ବୁ ମଧ୍ୟରେ ବଚସା କରୁଥିଲେ ହାରଣ ମୂଷାଙ୍କୁ ହାରଣ ଏବଂ ମରିୟମ ତମ୍ବୁ ମଧ୍ୟରେ ସେମାନେ ବଚସା କଲେ ଏବଂ ଲୋକମାନେ ଅକୃତଜ୍ଞର ଚିତ୍କାର କରୁଛନ୍ତି ଆମେ ମିଶରରେ ଏହା କରୁଥିଲୁ ପରିଷ୍କାର ନାହିଁ ଯେ ପର୍ଯ୍ୟନ୍ତ ପରିଷ୍କାର ନାହିଁ ସେମାନେ ଆଗକୁ ଯାଇପାରୁନଥିଲେ ଅନେକ ସମସ୍ୟା ସେମାନଙ୍କ ପାଖକୁ ଆସୁଥିଲା ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ବାଇବଲ ଲେଖାଯାଏ ଯଦି ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରିବି ପ୍ରଭୁ ମୋ କଥା ଶୁଣିବେ ନାହିଁ ପ୍ରଭୁ ମୋର ଏହି ସୁବର୍ଣ୍ଣ ଧୂପବେଦୀର ପ୍ରାର୍ଥନାକୁ ପ୍ରଭୁ ଗ୍ରହଣ କରିବେ ନାହିଁ ଯଦି ମୋର ମନ ଭିତରେ କୌଣସି ଅଶୁଚି ଅଛି ମୋ ଜୀବନରେ କୌଣସି ପ୍ରକାରର ହିଂସା କ୍ରୋଧ ମନମାଳିନ ବିଷୟ ଯଦି ଅଛି ପ୍ରଭୁ କେବେ ମୋ ପ୍ରାର୍ଥନା ଶୁଣିବେ ନାହିଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ସେଥିପାଇଁ ପ୍ରଭୁ କହୁଛନ୍ତି ଯଦି କୌଣସି ବିଷୟ ଅଛି ତାହେଲେ ତୁମେ କଣ କରିବ ନିଜକୁ ସଜାଡ ନିଜକୁ କଣ କର ନିଜକୁ ପ୍ରଥମରେ ସଜାଡ ନିଜକୁ ପରିଷ୍କାର କର ଯେ ପ୍ରକାର ତାହା ଜଳିବା ପୂର୍ବରୁ ହାରୁଣୀଙ୍କୁ ଆଦେଶ ଦିଆଯାଉଛି ଯେ ତୁମେ କଣ କରିବ ତାହା ଜଳେଇବା ପୂର୍ବରୁ ତାକୁ ପରିଷ୍କାର କରିବ ମୋର ଜୀବନରେ ଯଦି ଆଜି କୌଣସି ଅପବିତ୍ର ବିଷୟ ଅଛି ପ୍ରଭୁ କହୁଛନ୍ତି ତାକୁ ବାହାର କରିଦିଅ ଯଦ୍ୱାରା ତୁମେ ଉତ୍ତମ ଭାବରେ ଜଳିପାରିବ ଯଦି ମୋ ଜୀବନରେ ଯଦି କୌଣସି ପ୍ରକାର ବିଷୟ ଅଛି ଆମମାନଙ୍କୁ ବାହାର କରିବାର ଅଛି ମୋ ପରିବାରରେ ମୋ ଜୀବନରେ ମୋ ପରିବାରରେ ମୋର ମଣ୍ଡଳୀରେ ମୋର ସମାଜରେ ଆଜି ଅନେକ ବିଷୟ ବସା ବାନ୍ଧିକି ଅଛି ଯାହା ଖ୍ରୀଷ୍ଟଙ୍କ ନିକଟକୁ ସେ ସୁଗନ୍ଧି ଭରା ପ୍ରାର୍ଥନା ପହଞ୍ଚି ପାରୁନାହିଁ ପ୍ରଭୁ କହୁଛନ୍ତି ପ୍ରଥମରେ ପରିଷ୍କାର କର ତାହାପରେ ଜଳେଇବ ଉତ୍ତମ ଭାବରେ
ସେମାନେ ନିଜକୁ ପରିଷ୍କାର କଲେ, ଯେଉଁମାନେ ପରିଷ୍କାର କଲେ ସେମାନେ ଜଳିଲେ, ପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ କଲେ, ସେମାନଙ୍କର ଦେଶରେ, ସେମାନଙ୍କ ରାଜ୍ୟରେ, ସେମାନଙ୍କ ସମାଜରେ, ସେମାନଙ୍କ ପରିବାରରେ ଆଶୀର୍ବାଦ ପଳେଇ ଆସିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ କେତେ ଦୂର ପରିଷ୍କାର ହେଇକି ପ୍ରଭୁଙ୍କ ନିକଟକୁ ଯାଉଛି, କେତେ ଦୂର ମୁଁ ନିଜକୁ ସଜାଡ଼ିକି ନିଜକୁ ସମୀକ୍ଷା କରିକି ପ୍ରଭୁଙ୍କ ନିକଟକୁ ଯାଉଛି। ଯଦି ଆମେ ଖାଲି ହେଇକି ଯାଅ, ପରିଷ୍କାର ହେଇକି ଯାଅ, ପ୍ରଭୁ କଣ କରିବେ? ଉତ୍ତମ ବିଷୟ ଆମମାନଙ୍କ ଜୀବନରେ ଦେବେ, ଉତ୍ତମ ବିଷୟ ଆମ ପରିବାରରେ ଦେବେ, ଏବଂ ଆଉ ସେ ଉତ୍ତମ ବିଷୟ ଆମ ଜୀବନ ଠାରୁ ଉପରକୁ ଉଠିବ। କାରଣ କର୍ଣ୍ଣିଲିୟ କଣ କଲେ? କର୍ଣ୍ଣିଲିୟ ସେ ସର୍ବଦା ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ ଭୟ କରୁଥିଲେ, ସପରିବାର ସେମାନେ ଭୟ କରି ଦାନ ଦଉଥିଲେ। କର୍ଣ୍ଣିଲିୟଙ୍କୁ ଆସିଲା ପ୍ରାର୍ଥନା, ତୁମର ଦାନ, ତୁମର ପ୍ରଭୁ ଭୟ ଈଶ୍ୱରଙ୍କ ସାମୁରେ ଉଠି ଅଛି। ଆଜି ଚିନ୍ତା କର, ଧନ୍ୟବାଦ, ପ୍ରଭୁଙ୍କ ନିକଟରେ ଉଠୁଛି ନା କିଛି ବିଷୟ ଅଛି ଯାହାକି ଅଟକେଇ ଦଉଛି? ଯଦି ଅଟକେଇ ଦଉଛି, ଆମମାନଙ୍କୁ ନିଜକୁ ପରିଷ୍କାର କରିବା, ପରିଷ୍କାର କଲେ ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ଏବଂ ତାର ପଞ୍ଚମ ବିଷୟ, ଶେଷ ବିଷୟ କହିକି ସମାପ୍ତ କରିବି, ସମୟ ତ ହେଇଯାଇଛି, କିନ୍ତୁ ଗୋଟେ ପଦ ପଢିଦେବେ ମୋ ପାଇଁ। ପ୍ରକାଶିତ ପୁସ୍ତକ 8 ଅଧ୍ୟାୟର 3 ପଦରୁ ପ୍ରକାଶିତ ପୁସ୍ତକ 8 ଅଧ୍ୟାୟର 3 ରୁ 5। এই পদ পড়লা পরে ମୁଁ ସମାପ୍ତ କରିଦେବି। ପ୍ରେଜ୍ ଦ ଲର୍ଡ। ଆଜ୍ଞା ପଢୁଛି। କାରଣ ପ୍ରତ୍ୟେକ ମହାଯାଜକ ଦାନ ବଳି ଉଭୟ ଉତ୍ସର୍ଗ କରିବାକୁ। ଆଜ୍ଞା, ପ୍ରକାଶିତ ପୁସ୍ତକ 3 ରୁ 5। ପ୍ରକାଶିତ ପୁସ୍ତକ 8 ଅଧ୍ୟାୟର 3 ରୁ 5 ପଦ ପଢୁ। ସେଥିରେ ଆଉ ଜଣେ ଦୂତ ଆସି ବେଦୀ ନିକଟରେ ଠିଆ ହେଲେ, ତାହାଙ୍କ ହସ୍ତରେ ସୁବର୍ଣ୍ଣ ଧୂପାଜି ଥିଲା। ପୁଣି ସିଂହାସନ ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀ ଉପରେ ସମସ୍ତ ସାଧୁମାନଙ୍କ ପ୍ରାର୍ଥନା ସହିତ ଯଜ୍ଞ କରିବା ନିମନ୍ତେ ତାହାଙ୍କୁ ପ୍ରଚୁର ଧୂପ ଦିଆଗଲା। ଏଥିରେ ଦୂତଙ୍କ ହସ୍ତରୁ ଧୂପର ଧୂମ ସାଧୁମାନଙ୍କ ପ୍ରାର୍ଥନା ସହ ଈଶ୍ୱରଙ୍କ ସମ୍ମୁଖରେ ଉତ୍ଥିତ ହେଲା। ପରେ ସେହି ଦୂତ ଧୂପାଜି ଘେନି ବେଦୀର ଅଗ୍ନିରେ ତାହା ପୂର୍ଣ୍ଣ କରି ପୃଥିବୀ ଉପରେ ପକାଇ ଦେଲେ। ସେଥିରେ ପ୍ରଜ୍ୱଳିତ ବିଭିନ୍ନ ସ୍ୱର, ବିଦ୍ୟୁତ ଓ ଭୂମିକମ୍ପ ହେଲା। ଧନ୍ୟବାଦ। এই ସ୍ଥାନରେ ଆଉ ଟିକେ ପଢିବେ, ଯେଉଁ ଧୂପ ବେଦୀ ବା ଯେଉଁ ସୁବର୍ଣ୍ଣ ଧୂପ ଆମମାନଙ୍କର ପ୍ରାର୍ଥନା, ଏଠି ପ୍ରକାଶିତ ପୁସ୍ତକରେ ଯୋହନ ଆଉ କଣ କରୁଛନ୍ତି? ଦର୍ଶନ ଦେଖୁଛନ୍ତି। ଦୂତଙ୍କ ସମସ୍ତ ଧୂପ ଏକ ସାଧୁମାନଙ୍କ ପ୍ରାର୍ଥନା ସହ ଈଶ୍ୱରଙ୍କ ସମ୍ମୁଖରେ ଉଠିଲା, ବା ସାଧୁମାନଙ୍କର ପ୍ରାର୍ଥନାର ଧୂପ ମଧ୍ୟ ଧୂପାଜି କଣ ହେଲା? ପରସ୍ପର ମିଳିତ ହେଲା। ଅନେକ ଆମମାନଙ୍କର ପ୍ରାର୍ଥନା ଦିନେ କଣ ହବ? ମିଳିତ ହବ। ଏବଂ ସେଇ ଧୂପ ଦୂତ କଣ କଲେ? ସ୍ୱର୍ଗରୁ ପକେଇ ଦେଲେ। ଯୋଉ ଧୂପ ବେଦୀ, ଯୋଉ ସୁବର୍ଣ୍ଣ ବା ସୁଗନ୍ଧି ଧୂପ ଆମମାନେ ପ୍ରାର୍ଥନାର ଧୂପ ଆମମାନେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରୁଛୁ, ତାହା ଦିନେ କଣ ହବ? ଦୂତଙ୍କ ହସ୍ତକୁ ଯିବ। ତାହା ସମସ୍ତ ସାଧୁମାନଙ୍କର ପ୍ରାର୍ଥନା ଡିଟେଲ୍ସ ହିସାବରେ ଲେଖା ହେଇଛି। ମତେ ବ୍ୟାଖ୍ୟା କଲା ବେଳକୁ ସମୟ ସ୍ୱଳ୍ପତା ହେତୁ ମୁଁ ଆଉ ଜଲ୍ଦି ଯିବା ପାଇଁ ଚାହେଁ। ଆମମାନଙ୍କର ପ୍ରାର୍ଥନାର ଧୂପ ଅନେକ ସାଧୁମାନଙ୍କର ଧୂପ ସହିତ, ପ୍ରାର୍ଥନାର ଧୂପ ସହିତ ଯୋଗ କରାଯିବ ଏବଂ ତାହା କଣ କରାଯିବ? ପୃଥିବୀ ଉପରେ ପକାଯିବ। ତାହା ହଉଛି ଲାଭର ବିଷୟ। ପ୍ରଥମ ବିଷୟ ଦେଖିଲୁ ନିର୍ମାଣ, ଦ୍ୱିତୀୟ ବିଷୟ ଦେଖିଲୁ ତାର ସ୍ଥାନ, ତୃତୀୟ ବିଷୟ ଦେଖିଲୁ ତାର କାର୍ଯ୍ୟ, ଚତୁର୍ଥ ବିଷୟ ଦେଖିଲୁ ତାର କଣ? ରକ୍ଷଣବେକ୍ଷଣ, ଏବଂ ଚତୁର୍ଥ ପଞ୍ଚମ ବିଷୟ ତାର ଆଶୀର୍ବାଦ କଣ? ଅନେକ ସାଧୁମାନଙ୍କର ଧୂପାଜି ସହିତ ଆମମାନଙ୍କର ମଧ୍ୟ ପ୍ରାର୍ଥନାର ଧୂପାଜି ଏକ କରାଯିବ। ତାପରେ ପୃଥିବୀ ଉପରେ ପକାଯିବ। ପୃଥିବୀ ଉପରେ ପକାଗଲେ କଣ ରିଏକ୍ସନ ହଉଛି? ଯେ ଲେଖାଯାଏ ବଜ୍ରଧ୍ୱନି ହବ, 5 ପଦ ଲେଖା ହେଇଛି, ବିଭିନ୍ନ ସ୍ୱର ହେବ, ବିଦ୍ୟୁତ ଉତ୍ପନ୍ନ ହବ ଏବଂ ଭୂମିକମ୍ପ ହବ। আর অনেক তাৎপর্য ଅଛି। ଅନେକ ସ୍ୱର ହବ, ବିଦ୍ୟୁତ ଉତ୍ପନ୍ନ ହବ, ଲାଇଟ ବାହାରିବ, ଭୂମିକମ୍ପ ହବ। ଭୂମିକମ୍ପର ତାର ଅର୍ଥ ଅନେକ ଲୋକଙ୍କର ବନ୍ଧନ ଫିଟିଯିବ। ସେଦିନ ପାଉଲ ଏବଂ ଶିଲା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଭୂମିକମ୍ପ ହେଲା ଜେଲ ଭିତରେ, ଅନେକ ଲୋକଙ୍କର ବନ୍ଧନ ଖୋଲିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ,
ପ୍ରଭୁ ଯେତେବେଳେ ନେବେ ଆପଣଙ୍କର ସେଇ ପ୍ରାର୍ଥନାର ଧୂପକୁ ଆଘ୍ରାଣ କଲା ପରେ ସାଧୁମାନଙ୍କ ସହିତ ଯୋଗ କରି କଣ କରିବେ? ପୃଥିବୀ ଉପରେ ପକେଇବେ। ବିଭିନ୍ନ ଆଶ୍ଚର୍ଯ୍ୟ କାର୍ଯ୍ୟ ହବ, ଭୂମିକମ୍ପ ହବ, ବିଦ୍ୟୁତ ଉତ୍ପନ୍ନ ହବ, ବିଭିନ୍ନ ପ୍ରକାରର ସ୍ୱର ହବ। ଲେଖାଯାଏ ଯେତେବେଳେ ଆପଣ କେତେବେଳେ ପଢିବେ ସେଇ ପ୍ରକାଶିତ ପୁସ୍ତକ 6:12-17 ପଦ ଭିତରେ ଲେଖା ହେଇଛି, ରାଜା ମାନେ ମନ୍ତ୍ରୀ ମାନେ କଣ କରିବେ? ଡରିବେ, ଆପଣ ଆପଣାକୁ ଲୁଚାଇବେ। ଆପଣ ମାନଙ୍କର ପ୍ରାର୍ଥନା କଣ ହବ? ସେଦିନ ସଫଳ ହବ। ଆପଣ ମାନଙ୍କର ପ୍ରାର୍ଥନା ସହିତ ଆପଣ ମାନଙ୍କର ଏଇ ପ୍ରାର୍ଥନାର ସୁବର୍ଣ୍ଣ ସୁଗନ୍ଧ ଭରା ପ୍ରାର୍ଥନା ସାଧୁ ମାନଙ୍କର ପ୍ରାର୍ଥନା ସହିତ ସେ ଧୂପାଚିକୁ ଏକାଠି କରିକି ସମୁଦ୍ର ବା ପୃଥିବୀରେ ପକାଯିବ। ବିଭିନ୍ନ ସ୍ୱର ହବ। ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ସାଧନ କରିବା ପାଇଁ ଯାଉଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏହା ଆପଣ ମାନଙ୍କ ପାଇଁ ମୋ ପାଇଁ ଏକ ଉତ୍ସାହର ବିଷୟ ପ୍ରଭୁ ଆଜି କହିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ମାନେ ପରିଷ୍କାର ପରିଚ୍ଛନ୍ନ ଭାବରେ ତାଙ୍କ ସମ୍ମୁଖରେ ରହି ପ୍ରାର୍ଥନାର ସୁଗନ୍ଧି ଧୂପକୁ ଉଠେଇବେ, ପ୍ରଭୁ କଣ କରୁଛନ୍ତି? ସାଧୁ ମାନଙ୍କ ସହିତ ସେ ପ୍ରାର୍ଥନା ଏକାଠି କରାଯିବ ଏବଂ ପୃଥିବୀ ଉପରେ ପକାଯିବ। ବିଭିନ୍ନ ସ୍ୱର, ଭୂମିକମ୍ପ ହବ, ବିଭିନ୍ନ ଲାଇଟ୍ ବାହାରିବ, ବିଭିନ୍ନ ପ୍ରକାରର ଆଉ ଘଟଣା ସବୁ ଜଗତରେ ଘଟିବ, ଯାହା ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ। ବନ୍ଧନରେ ଥିବା ଲୋକମାନଙ୍କର ବନ୍ଧନ ଫିଟିଯିବ, ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପ୍ରାର୍ଥନା ଅନେକ ଲୋକଙ୍କର ବନ୍ଧନ ଖୋଲିବା ପାଇଁ ଯାଉଛି। ଆମମାନଙ୍କର ପ୍ରାର୍ଥନା ଅନେକ ଲୋକଙ୍କୁ ମୃତ୍ୟୁରୁ ଉଠେଇବା ପାଇଁ ଯାଉଛି। ଆମମାନଙ୍କର ପ୍ରାର୍ଥନା ଏକ ସ୍ୱର ଉତ୍ପନ୍ନ କରିବା ପାଇଁ ଯାଉଛି, ଯାହାକି ଏକ ମହାନ ସ୍ୱର ହବ, ଯାହାକି ଏକ ଅଦ୍ଭୁତ ସ୍ୱର ହବ। ବିଭିନ୍ନ ଲାଇଟ୍ ଜଳିବ, ଅନ୍ଧକାର ଲୋକମାନେ ଆଲୋକ ମଧ୍ୟକୁ ପଳେଇ ଆସିବେ ଆପଣ ମାନଙ୍କର ଏଇ ମର୍ଲି ମର୍ଣ୍ଣିଂ ପ୍ରେୟର ଦ୍ୱାରା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆମମାନଙ୍କୁ ସେ ପ୍ରକାର କରିବା ପାଇଁ ଚାହୁଁଛନ୍ତି। ଦେଖିଲୁ ଗୋଟେ ସାଧାରଣ ସିଟିଂ କାଷ୍ଠ, ଗୋଟେ କଣ୍ଟା କାଠ ପ୍ରଭୁ କଣ କଲେ? ତାକୁ ମନୋନୀତ କଲେ, ତାକୁ ଆଣିଲେ, ସୁବର୍ଣ୍ଣରେ ମଡେଇଲେ ଏବଂ ତାକୁ ତାଙ୍କ ସମ୍ମୁଖରେ ରଖିଲେ ଏବଂ ତାକୁ କହିଲେ ସକାଳେ ସନ୍ଧ୍ୟାରେ ତୁ ଜଳେ ମୋ ପାଇଁ। ତାକୁ ପରିଷ୍କାର ଭାବରେ ଜଳିବା ପାଇଁ କହିଲେ ଆଉ କହିଲେ, ଦେଖ ଯଦି ତୁ ସକାଳେ ସନ୍ଧ୍ୟାରେ ମୋ ପାଇଁ ଜଳିବୁ, ତୋର କାର୍ଯ୍ୟକୁ ମୁଁ ଏ ପ୍ରକାର କରିବି, ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ହବ। ଅନେକ ଲୋକଙ୍କୁ ବନ୍ଧନ ଖୋଲିବାର କାର୍ଯ୍ୟ ହବ, ଅନେକ ଲୋକଙ୍କୁ ସ୍ୱର ପହଞ୍ଚିବାର କାର୍ଯ୍ୟ ହବ, ଅନେକ ଲୋକଙ୍କୁ ବିଜୁଳି ଦେଖେଇବାର ବା ଲାଇଟ୍ ଦେଖେଇବାର କାର୍ଯ୍ୟ ହବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପ୍ରାର୍ଥନା ଏଇ ସୁବର୍ଣ୍ଣ ଧୂପବିଧିର ପ୍ରାର୍ଥନା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଛି। ଆପଣ ମାନଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ଆମମାନଙ୍କର ରାଜ୍ୟରେ, ଆମମାନଙ୍କର ଦେଶରେ, ଆମମାନଙ୍କ ପରିବାରରେ, ଆମମାନଙ୍କର ମଣ୍ଡଳୀରେ ଏକ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ ଯାଉଛି, ଯାହାକି ଭୂମିକମ୍ପ ଉତ୍ପନ୍ନ ହେଇପାରେ, ଅନେକ ଲୋକଙ୍କର ବନ୍ଧନ ଖୋଲିପାରେ, ଅନେକ ଲୋକଙ୍କର ସମସ୍ୟା ଦୂର ହେଇପାରେ, ଅନେକ ଲୋକଙ୍କୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆଣିପାରେ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଗୋଟେ ସିଟିଂ କାଷ୍ଠ, ଛୋଟିଆ କାଷ୍ଠକୁ ପ୍ରଭୁ ଏକ ମହାନ ଭାବରେ ପ୍ରଭୁ ବ୍ୟବହାର କଲେ। ତେଣୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସେ ପ୍ରକାର ପ୍ରଭୁଙ୍କ ସମ୍ମୁଖରେ ସେଇ ସୁବର୍ଣ୍ଣ ଧୂପବିଧି ପରି ସକାଳେ ସନ୍ଧ୍ୟାରେ ନିତ୍ୟ ପ୍ରଭୁଙ୍କ ପାଇଁ ଜଳିବା ଏବଂ ନିଜ ପାଇଁ, ପରିବାର ପାଇଁ, ମଣ୍ଡଳୀ ପାଇଁ, ଗ୍ରୁପ ପାଇଁ, ପଡୋଶୀ ପାଇଁ, ସମାଜ ପାଇଁ ଆଶୀର୍ବାଦର କାରଣ ହେଇପାରିବା। ପ୍ରଭୁ এই ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆମେନ୍। ନମସ୍କାର। Amen. Praise the Lord. Amen. Amen. Wonderful word. Amen.